ଆସିଲୋ ଆଲୋ ଏଠି ଦେଖେ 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 ଆସି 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 ଏଇ ଘରକୁ ଆ ଘରକୁ ଆ ଘରକୁ ଆ ଏଇଠିକି ନା ଏ ଘରକୁ ଆ ନେ କଣ୍ଢେଇ ନେ ଏଇଟା ନେ ଆସି ନେ ନେ ଆସି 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 କମ୍ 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 ଡୁଗୁ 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 ଅନେଇଲୁ ଟିକେ ଡୁଗୁ ଟିକେ ଅନେଇଲୁ ଏଇଟା କି ଆମ ଡୁଗୁଟା ଡୁଗୁ ଟିକେ ଅନେଇଲୁ ଦେଖା ଟିକେ ଡୁଗୁ ମୁହଁଟା ମୁଁ ନେଇଯିବି ଅନା ଏଇଠି ଅନା ଡୁଗୁ ଅନେଇଲୁ ଅନା ଟିକେ ଦେଖେ ଏଇଟା ମୋତେ ଦେ ଏଇଠି ଦେଖେ ଡୁଗୁ ଟିକେ ଅନା ଡୁଗୁ ଟିକେ ଅନା ସରି